ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସୁଛି ବଡ଼ ଖବର। ସୂଚନା ଅନୁଯାୟୀ, ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ଟଙ୍କା ଖାଇ ମ୍ୟାଚ୍ ହାରିଥିବା କୁହାଯାଉଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଆଇପିଏଲ୍ 2024ର ଫାଇନାଲ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ସନରାଇଜର୍ସ ହାଇଦ୍ରାବାଦ, ଯାହାକି ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ପାଇଁ ଭୁଲ ନିର୍ଣ୍ଣୟ ଥିଲା। କାରଣ ଏସ୍ଆର୍ଏଚ୍ ପ୍ରଥମେ ବ୍ୟାଟିଂ କରି ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ପ୍ରଥମ ଓଭରରେ ହିଁ ମାତ୍ର 2 ରନ୍ କରି ପାଭିଲିୟନ ଫେରିଯାଇଥିଲେ ଅଭିଷେକ ଶର୍ମା। ଏହାପରେ ଟ୍ରାଭିସ୍ ହେଡ୍ 0 ରନ୍ କରି ଆଉଟ୍ ହୋଇଥିଲେ। ଏସ୍ଆର୍ଏଚ୍ ପକ୍ଷରୁ ଅଧିନାୟକ ପ୍ୟାଟ୍ କମିନ୍ସ ସର୍ବାଧିକ ରନ୍ 24 ଏବଂ ଏଡେନ୍ ମାର୍କରମ୍ 20 ରନ୍ କରିଥିଲେ। କୋଲକାତା ନାଇଟ୍ ରାଇଡର୍ସର ଘାତକ ବୋଲିଂ ଆଗରେ ସନରାଇଜର୍ସ ହାଇଦ୍ରାବାଦର ଅନ୍ୟ କୌଣସି ଖେଳାଳି 20 ଛୁଇଁ ପାରିନଥିଲେ। ଫଳରେ ଏସ୍ଆର୍ଏଚ୍ 18 ଓଭର 3 ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 113 ରନ୍ କରିଥିଲା। କେକେଆର୍ ପକ୍ଷରୁ ଆଣ୍ଡ୍ରେ ରୁସେଲ ତିନୋଟି ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ ଏବଂ ହର୍ଷିତ ରାଣା ଦୁଇଟି ଲେଖାଏଁ ଏବଂ ସୁନୀଲ ନାରାୟଣ, ବୈଭବ ଆରୋରା, ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 114 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା କେକେଆର୍ ପ୍ରଥମରୁ ହିଁ ସୁନୀଲ ନାରାୟଣଙ୍କୁ ହରାଇଥିଲା। କିନ୍ତୁ ଏହାପରେ ଭେଙ୍କଟେଶ ଆୟର ଏବଂ ରହମୁଲ୍ଲା ଗୁର୍ବଜଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ରହମୁଲ୍ଲା ଗୁର୍ବଜ 32 ବଲ୍ରେ 39 ରନ୍ କରିଥିବା ବେଳେ ଭେଙ୍କଟେଶ ଆୟର 26 ବଲ୍ରେ ଚାରି ଚୌକା ଏବଂ ତିନି ଛକା ସହ 52 ରନ୍ କରିଥିଲେ। ଶେଷରେ 114 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା କେକେଆର୍ ମାତ୍ର 10 ଓଭର 3 ବଲ୍ରେ 8 ୱିକେଟ୍ ସହ ବିଜୟ ହୋଇଛି। ଏହି ବିଜୟ ସହ 20 କୋଟି ପୁରସ୍କାର ରାଶି ପାଇଛି କୋଲକାତା ନାଇଟ୍ ରାଇଡର୍ସ ଏବଂ ରନର୍ସ ଅପ୍ ରହି 12 କୋଟି 50 ଲକ୍ଷ ପାଇଛି ସନରାଇଜର୍ସ ହାଇଦ୍ରାବାଦ। କୋଲକାତା ନାଇଟ୍ ରାଇଡର୍ସର ଏହି ବଡ଼ ବିଜୟ ପରେ ସନରାଇଜର୍ସ ହାଇଦ୍ରାବାଦକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସବୁବେଳେ ବଡ଼ ସ୍କୋର କରୁଥିବା ସନରାଇଜର୍ସ ହାଇଦ୍ରାବାଦ ଫାଇନାଲରେ ମାତ୍ର 113 ରନ୍ କରିଥିଲା। ତେବେ ଏହାକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ମ୍ୟାଚ୍ ହାରିବା ପାଇଁ ଟଙ୍କା ଖାଇଥିଲେ ବୋଲି। ତେବେ ଏହି ରିପୋର୍ଟ ଠିକ୍ ନା ଭୁଲ ବୋଲି ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଧନ୍ୟବାଦ।